ଯେତେବେଳେ ଗାନ୍ଧୀଜୀ ଜନ୍ମ ହୋଇଥିଲେ 1869 ମସିହାରେ, ସେ ସମୟରୁ ଆଜି ସେ ସମୟର ତାଙ୍କର ଡାକରା ଥିଲା, ବାର୍ତ୍ତା ଥିଲା, ଯେତେବେଳେ ସଂଗଠନ କରିଥିଲେ ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଯେଉଁ ଚେଷ୍ଟା ରହିଥିଲା ଅହିଂସା ମାଧ୍ୟମରେ, ଆଜିର ଯୁବପିଢ଼ିକୁ ମଧ୍ୟ ସେଭଳିଆ ମେସେଜ୍ ରହିଲା। ଆଜିର ଯୁଗରେ ଇଣ୍ଟରନେଟ୍, ସେମାନେ ମଧ୍ୟ ନିଜେ କିଭଳି ଭାରତର ସୁରକ୍ଷା, ଭାରତର ଅଖଣ୍ଡତା ଏବଂ ଭାରତକୁ କିଭଳି ଭାବେ ଆଗକୁ ନେବା, ସେଥିପ୍ରତି ସେମାନଙ୍କର ମାନେ ଗୁରୁ ଦାୟିତ୍ୱ ରହିବା ଉଚିତ। କାହିଁକିନା ଆଜିର ଶିଶୁ ଭବିଷ୍ୟତର ଦେଶର ନାଗରିକ ଏବଂ ସେମାନେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସୁଯୋଗ ପାଇ ଦେଶକୁ ସେମାନେ ସେବା କରିବେ। ତେଣୁ ସେମାନେ ନିଶ୍ଚିତ ଭାବରେ ଏକତ୍ରିତ ହୋଇ ଦେଶ ପାଇଁ କାମ କରିବା ଉଚିତ। ମୁଁ ନିଶ୍ଚିତ ଭାବରେ ମେସେଜ୍ ଦେବାକୁ ଚାହେଁ କୋରାପୁଟବାସୀଙ୍କୁ ଯେ ଆମେ ସମସ୍ତେ ଯେମିତି ହିନ୍ଦୁ, ମୁସଲିମ ଏବଂ ଆମର ଖ୍ରୀଷ୍ଟିଆନ ଭାଇମାନେ ସମସ୍ତେ ଏକ, ଏବଂ ଆମେ ସମସ୍ତେ କୋରାପୁଟ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ବା ସୁରକ୍ଷିତ କ୍ଷେତ୍ରରେ ଆମେ ସମସ୍ତେ ଜାଗ୍ରତ ହୋଇ କାମ କରିବା। ସର୍ବପ୍ରଥମେ ଆଜି ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର ଏହି ପବିତ୍ର ଦିବସରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ଆମେ ସମସ୍ତେ ଯେଭଳି ଭାବରେ ନିଃସ୍ୱାର୍ଥପର ଭାବରେ ଲୋକଙ୍କର ସେବା କରିବା ଏବଂ ମହାତ୍ମା ଗାନ୍ଧୀଙ୍କୁ ଯେଉଁ ଅନୁପ୍ରାଣିତ ତାଙ୍କର ଯେଉଁ ଥିଲା ଚିନ୍ତାଧାରା, ଅହିଂସାର ମାର୍ଗରେ ଚାଲିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅହିଂସା ମାର୍ଗରେ ଆଉ ଆମେ ସମସ୍ତେ ନିଃସ୍ୱାର୍ଥ ଭାବରେ ଯଦି ଲୋକଙ୍କର ସେବା କରିବା, ନିଶ୍ଚିତ ଭାବରେ ଆମର ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଗ୍ରାମ ନିଶ୍ଚିତ ଭାବରେ ଉନ୍ନତି କରିବ। ଦେଖନ୍ତୁ ଆଜିର ଯୁବପିଢ଼ି ଯେଉଁଭଳି ଭାବରେ ସେମାନେ ଯାଉଛନ୍ତି, ତାଙ୍କୁ ଆମେ ସତ୍ ମାର୍ଗରେ ଆଣିବାକୁ ପ୍ରଚେଷ୍ଟା କରିବା। ନିଶ୍ଚିତ ଭାବରେ ସେମାନେ ସତ୍ ମାର୍ଗରେ ଆସିବାକୁ ଆସିବେ ଏବଂ ନିଶ୍ଚିତ ଭାବରେ ଏକ ସମୃଦ୍ଧ ଭାରତ ଗଠନ କରିବାରେ ନିଜକୁ ସାମିଲ କରିବେ।